ନା ତାର ପୂଜା। ବାପା ମା ଛେଉଣ୍ଡ ଝିଅଟିଏ। ଛୋଟବେଳୁ ବାପା ମାକୁ ହରେଇ ଭାବିଥିଲା ବାହାଘର ପରେ ଗୋଟେ ବାପା ମା ପାଇବ, ଗୋଟେ ଭଲ ପାଉଥିବା ସ୍ୱାମୀକି ପାଇବ, ନଣନ୍ଦ ହିସାବରେ ଗୋଟେ ଭଉଣୀକୁ ପାଇବ। କିନ୍ତୁ ତାର ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ଏଇ ରାକ୍ଷସର ପରିବାର। ମାତ୍ର 3 ମାସର ବାହାଘର, ତା ତଣ୍ଟିରେ କାଠ ଚାପି ତାକୁ ହତ୍ୟା କରାଯାଇଛି। ଦେହ ସାରା ଅନେକ କ୍ଷତ ସ୍ଥାନ। ତାକୁ ଏମିତି ନୃଶଂସ ଭାବେ ହତ୍ୟା କରାଯାଇଛି, ଆପଣଙ୍କୁ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ନିଜ ପିଇସି ତାକୁ ଛୋଟରୁ ବଡ଼ କରିଥିଲା ଏବଂ ଗୋଟେ ବିଶ୍ୱାସରେ ଏଇ ରାକ୍ଷସର ପରିବାରକୁ ତାର ଝିଅକୁ ଦେଇଥିଲା। କିନ୍ତୁ ସବୁ ସ୍ୱପ୍ନ ତାର ଧୂଳିସାତ ହେଇଗଲା। ହସ୍ପିଟାଲ ସାମ୍ନାରେ ଏବେ ତା ପିଇସି ଛଡ଼ା ଆଉ କେହି ନାହିଁ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଗାୟବ। ପୋଲିସ ପ୍ରଶାସନ ତାଙ୍କୁ ଖୋଜୁଛି, କିନ୍ତୁ ତାଙ୍କୁ କ'ଣ ଶାସ୍ତି ମିଳିବା ଦରକାର, କେବେ ଶାସ୍ତି ମିଳିବ, ସେଇଟା ପ୍ରଶାସନ ଉପରେ ରହିଲା। ଏ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛି, ଏ ଝିଅର ଆତ୍ମାର ଶାନ୍ତି ପାଇଁ ଏମାନଙ୍କୁ ସମସ୍ତଙ୍କୁ ଫାଶୀ ଦଣ୍ଡ ମିଳିବି କମ୍ ପଡ଼ିଯିବ।